ଆଜିର ପ୍ରସଙ୍ଗ ହେଉଛି ମଧ୍ୟବର୍ତ୍ତିତା, ରେଖାଖଣ୍ଡ, ରଶ୍ମି ଓ ସରଳ ରେଖା। ପିଲାମାନେ, ଏହି ଚିତ୍ରଟିକୁ ଲକ୍ଷ୍ୟ କର। ଏଠାରେ ଯଦି ତିନୋଟି ବିନ୍ଦୁ ଏ, ବି ଓ ସି ପରସ୍ପର ଠାରୁ ପୃଥକ ଅଟନ୍ତି, ଏକ ସରଳରେଖାରେ ଅବସ୍ଥାନ କରୁଥାନ୍ତି ଏବଂ AB plus BC is equal to AC ହୁଏ, ତେବେ ବି ବିନ୍ଦୁକୁ ଏ ଓ ସିର ମଧ୍ୟବର୍ତ୍ତୀ ବିନ୍ଦୁ କୁହାଯାଏ। ସାଙ୍କେତିକ ଭାଷାରେ ଏହାକୁ A dash B dash C ବା C dash B dash A ଲେଖାଯାଏ। ବି ବିନ୍ଦୁ ବ୍ୟତୀତ ଏ ଓ ସି ମଧ୍ୟରେ ଅସଂଖ୍ୟ ମଧ୍ୟବର୍ତ୍ତୀ ବିନ୍ଦୁ ଅଛନ୍ତି। ମଧ୍ୟବର୍ତ୍ତିତା ସମ୍ବନ୍ଧୀୟ ସ୍ୱୀକାର୍ଯ୍ୟ ସର୍ବପ୍ରଥମେ ମରିଜ୍ ପାସ୍ ପ୍ରକାଶ କରିଥିଲେ। ଏହି ଚିତ୍ରଟିକୁ ଲକ୍ଷ୍ୟ କର। ଏଠାରେ ଏ ଓ ବି ଦୁଇଟି ପୃଥକ ବିନ୍ଦୁ। ଏହି ସରଳରେଖାର ଏ ଓ ବି ବିନ୍ଦୁ ଏବଂ ଏ ଓ ବିର ମଧ୍ୟବର୍ତ୍ତୀ ସମସ୍ତ ବିନ୍ଦୁଗୁଡ଼ିକ ଛଡ଼ା ସରଳରେଖାର ଅନ୍ୟ ସମସ୍ତ ବିନ୍ଦୁକୁ ବାଦ ଦେଲେ ଆମେ ତଳ ଚିତ୍ରଟି ପାଇବା। କହିଲ ପିଲାମାନେ, ଏହା କାହାର ଚିତ୍ର ଅଟେ? ଏହା ଏକ ରେଖାଖଣ୍ଡ ଅଟେ। ତ ରେଖାଖଣ୍ଡ କାହାକୁ କହିବା? ଦୁଇଟି ପୃଥକ ବିନ୍ଦୁ ଏ ଓ ବି ଏବଂ ସେମାନଙ୍କର ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ସେଟ୍କୁ ଏ ଓ ବି ଦ୍ୱାରା ନିରୂପିତ ରେଖାଖଣ୍ଡ କୁହାଯାଏ। ଏହାକୁ ଏ ବି ରେଖାଖଣ୍ଡ ରୂପେ ସୂଚିତ କରାଯାଏ। ସେଟ୍ ଭାଷାରେ କହିଲେ, ଏ ବି ରେଖାଖଣ୍ଡ is a subset of AB ସରଳରେଖା। ଏ ଓ ବି ବିନ୍ଦୁକୁ ଏ ବି ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ କୁହାଯାଏ। ଗୋଟିଏ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ, କିନ୍ତୁ ଏ ବି ସରଳରେଖାର କୌଣସି ପ୍ରାନ୍ତ ବିନ୍ଦୁ ନାହିଁ। କୌଣସି ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ଦ୍ୱୟ ମଧ୍ୟସ୍ଥ ଦୂରତାକୁ ରେଖାଖଣ୍ଡର ଦୈର୍ଘ୍ୟ କୁହାଯାଏ। ଏ ବି ରେଖାଖଣ୍ଡର ଦୈର୍ଘ୍ୟ is equal to AB। ରେଖାଖଣ୍ଡର ଦୈର୍ଘ୍ୟ ସର୍ବଦା ଏକ ଧନାତ୍ମକ ସଂଖ୍ୟା ଅଟେ। ଏମ୍ ଏ ବି ରେଖାଖଣ୍ଡ ଉପରିସ୍ଥ ଏକ ବିନ୍ଦୁ ଏବଂ M is equal to MB ହେଲେ ଏମ୍କୁ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ କୁହାଯାଏ। ଏଠାରେ M is equal to MB is equal to half AB ହୁଏ। ଗୋଟିଏ ରେଖାଖଣ୍ଡର ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଥାଏ। ଏହି ଚିତ୍ରଟିକୁ ଲକ୍ଷ୍ୟ କର। ଏଠାରେ ଏ ଓ ବି ବିନ୍ଦୁ ଦ୍ୱାରା ଗଠିତ ରେଖାଖଣ୍ଡ ହେଉଛି ଏ ବି ରେଖାଖଣ୍ଡ ଏବଂ ସରଳରେଖା ହେଉଛି ଏ ବି ସରଳରେଖା। ଏ ବି ରେଖାଖଣ୍ଡ ଓ ଏ ବି ରେଖାରେ ଥିବା ବି ପରବର୍ତ୍ତୀ ସମସ୍ତ ବିନ୍ଦୁର ସମାହାରକୁ ଏ ବି ରଶ୍ମି କୁହାଯାଏ। ଏ ବି ରଶ୍ମିକୁ ସାଙ୍କେତିକ ଚିହ୍ନରେ ଏ ବି ରଶ୍ମି ବୋଲି ଲେଖାଯାଏ। ସେହିପରି ଏ ବି ରେଖାଖଣ୍ଡ ଓ ଏ ବି ରେଖାରେ ଏର ପୂର୍ବବର୍ତ୍ତୀ ସମସ୍ତ ବିନ୍ଦୁର ସମାହାରକୁ ବି ଏ ରଶ୍ମି କୁହାଯାଏ। ଏ ବି ରଶ୍ମିର ଶୀର୍ଷବିନ୍ଦୁ ହେଉଛି ଏ ବିନ୍ଦୁ। ସେହିପରି ବି ଏ ରଶ୍ମିର ଶୀର୍ଷବିନ୍ଦୁ ହେଉଛି ବି ବିନ୍ଦୁ। ଏକ ରଶ୍ମିର ଶୀର୍ଷବିନ୍ଦୁକୁ ଆଦ୍ୟ ବିନ୍ଦୁ ମଧ୍ୟ କୁହାଯାଏ। ମନେକର A dash O dash B, ତେବେ ଓ ହେଉଛି ଏ ଓ ବିର ଗୋଟିଏ ମଧ୍ୟବର୍ତ୍ତୀ ବିନ୍ଦୁ। ଏଠାରେ ଓ ଏ ରଶ୍ମି ଓ ଓ ବି ରଶ୍ମିକୁ ପରସ୍ପର ବିପରୀତ ରଶ୍ମି କୁହାଯାଏ। ତେବେ ଓ ଏ ରଶ୍ମି ୟୁନିୟନ୍ ଓ ବି ରଶ୍ମି is equal to AB ସରଳରେଖା। ଦୁଇଟି ରଶ୍ମି ଏକ ସରଳରେଖାର ଅଂଶ ହେଲେ ସେମାନଙ୍କୁ ଏକରେଖୀ ବା ସରଳରୈଖିକ ରଶ୍ମି କୁହାଯାଏ। ଦୁଇଟି ରଶ୍ମି ସରଳରୈଖିକ ନହେଲେ ସେମାନଙ୍କୁ ନୈକରେଖୀ ରଶ୍ମି କୁହାଯାଏ। ବର୍ତ୍ତମାନ ଆସ ରେଖାଖଣ୍ଡ, ରଶ୍ମି ଓ ସରଳରେଖା ମଧ୍ୟରେ ସମ୍ପର୍କ ଜାଣିବା। ଆମେ ପଢ଼ିଲେ ଯେ ଏ ବି ରେଖାଖଣ୍ଡର ସମସ୍ତ ବିନ୍ଦୁ ଏ ବି ରଶ୍ମିରେ ଅଛି ଏବଂ ଏ ବି ରଶ୍ମିର ସମସ୍ତ ବିନ୍ଦୁ ଏ ବି ସରଳରେଖାରେ ଅଛି। ତେଣୁ ସେଟ୍ ଭାଷାରେ ଏ ବି ରେଖାଖଣ୍ଡ is a subset of AB Rashmi is a subset of AB ସରଳରେଖା ବା ବି ଏ ରେଖାଖଣ୍ଡ is a subset of BA Rashmi is a subset of AB ସରଳରେଖା। ଅର୍ଥାତ୍ ଏ ବି ରେଖାଖଣ୍ଡ ଏ ବି ରଶ୍ମିର ଗୋଟିଏ ଉପସେଟ୍। ସେହିପରି ଏ ବି ରଶ୍ମି ଏ ବି ସରଳରେଖାର ଏକ ଉପସେଟ୍ ଅଟେ।